ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ ଆପଣମାନଙ୍କୁ ମାଇ ଓଡ଼ିଆ ଟିପ୍ସ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଟିପ୍ସ ହେଉଛି ଲବଙ୍ଗ ଖାଇବାରେ ଆମକୁ କ'ଣ ଉପକାରିତା ବା ବେନିଫିଟ୍ସ ମିଳିଥାଏ। ଦୟାକରି ଧ୍ୟାନ ଦେଇ ମନେ ରଖିବେ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ। ହଁ, ଆଉ ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। କ୍ଲିକ୍ କଲେ ଆପଣ ଆମ ଚ୍ୟାନେଲର ସର୍ବପ୍ରଥମ ଟିପ୍ସ ପାଇପାରିବେ। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଲବଙ୍ଗ ଖାଇବାରେ ଆମକୁ କ'ଣ ଉପକାରିତା ବା ବେନିଫିଟ୍ସ ଅଛି। ଲବଙ୍ଗ ଖାଇବା ଦ୍ୱାରା ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଆଉ ଆମ ଥକାପଣ ବି ଦୂର କରିଥାଏ। ଆମେ ଦାନ୍ତରେ କୌଣସି ପ୍ରକାରର ଦରଜ ବା ବିନ୍ଧା ହେଉଥିଲେ ତାହେଲେ ଗୋଟେ ଖଣ୍ଡ ଲବଙ୍ଗ ଦାନ୍ତ ବିନ୍ଧା ଜମା ଜାଗାରେ ରଖିଦେବେ, ତାହେଲେ ଆମେ ଦାନ୍ତ ବିନ୍ଧା ଭଲ ହୋଇଥାଏ। ତା ସହିତ ଥଣ୍ଡା, କାଶ, କଫ, ଷ୍ଟ୍ରସ୍, ସାଇନ୍ସ ଏହିପରି ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିଥାଏ। ଯଦି ଆପଣଙ୍କୁ କେବେ ବାନ୍ତି ଆସିଥାଏ ତାହେଲେ ପାଟିରେ ଗୋଟିଏ କିମ୍ବା ଦୁଇଟି ଲବଙ୍ଗକୁ ପାଟିରେ ରଖନ୍ତୁ, ତାହେଲେ ଦେଖିବେ ଆଉ ବାନ୍ତି ଆସିବ ନାହିଁ। ଯଦି ଆପଣଙ୍କ ତଣ୍ଟି ଶୁଖିଯାଉଥାଏ ତାହେଲେ ଗୋଟିଏ ଲବଙ୍ଗ ପାଟିରେ ରଖିଦିଅନ୍ତୁ, ତାହେଲେ ଆଉ ତଣ୍ଟି ଶୁଖିବ ନାହିଁ। ଯଦି ଆମେ ଲବଙ୍ଗକୁ ଗୁଣ୍ଡ କରି କୌଣସି ଖାଦ୍ୟ ପଦାର୍ଥରେ ପକାଉ ତାହେଲେ ସେହି ଖାଦ୍ୟର ଭିନ୍ନ ସ୍ୱାଦ ଆସିଥାଏ। ଯଦି ଆପଣଙ୍କୁ କୌଣସି ଜାଗାରେ ନର୍ଭସ୍ ଲାଗୁଥାଏ ତାହେଲେ ଆପଣ ଗୋଟିଏ ୟା ଦୁଇଟି ଲବଙ୍ଗକୁ ପାଟିରେ ରଖନ୍ତୁ, ଦେଖିବେ ନର୍ଭସ୍ ଦୂରେଇଯିବ। ଲବଙ୍ଗ ଖାଇବା ଦ୍ୱାରା ଆମ ତ୍ୱଚାରେ କୌଣସି ପ୍ରକାର ଅସୁବିଧା ହୋଇଥିଲେ, ଯେପରି ବ୍ରଣ, ଦାଗ ହୋଇଥାଏ, ତାହେଲେ ସେ ମଧ୍ୟ ଭଲ ହୋଇଥାଏ। ହଁ ଫ୍ରେଣ୍ଡସ୍, ଲବଙ୍ଗରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଲବଙ୍ଗର ଉପକାରିତା ବା ବେନିଫିଟ୍ସ ଉପରେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ବି କରିପାରିବେ। ତା ସହିତ ଯଦି ଆପଣ ମାଇ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହ ବେଲ୍ ବଟନ୍କୁ କ୍ଲିକ୍ କଲେ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।